ପୋଲିସ ଡିପାର୍ଟମେଣ୍ଟ ଅପରାଗ ବୋଲି ଲୋକମାନେ ଯୋଉ ବଦନାମ କରୁଥିଲେ, ତମେ ତାକୁ ଆଜି ସତ ପ୍ରମାଣ କରିଦେଇଛ। ସରି ସାର୍, ସାର୍ ଆକ୍ଚୁଆଲି ଆକ୍ଚୁଆଲି ମୋ ବାଳ ଇଂଲିଶ ଚୋବଉଛି। ମଣ୍ଡପରେ ଏତେ ଲୋକ ଥିବା ସତ୍ତ୍ୱେ ବି ସେ ଆସିକି ମାରିଦେଇ ପଳେଇଲା। ଯେତେବେଳେ ସେ ଆସିକି ମାରିଲା, ତମମାନେ କ'ଣ ବାଳ ଛିଣ୍ଡଉଥିଲ? ଲିସନ୍। ସାର୍। ସେ ଲୋକଟାକୁ ଯୋଉଠି ପାଇବ ସେଇଠି ସୁଟ୍ କରିବ। This is my order. ତା ଘର ଚାରିଆଡ଼େ ପୋଲିସ ଘେରେଇ ଦେଇଛୁ ସାର୍, ହେଲେ ଏ ଯାକେ ଗୋଲିଆ ଆସିଲାନି। ଠିକ ଅଛି, ତମେ ନଈ ପଟରେ ପୋଲିସ ଘେରେଇ ଦିଅ। ଘରକୁ ସିନା ଆସିଲାନି, ଯେତେବେଳେ ଝାଡ଼ା ମାରିବ ନଈ ପଠାକୁ ହିଁ ଯିବ। Okay sir. କି ବାଳ କେସ୍ କଲି, ଝାଡ଼ା ଟିକେ ବି ବସେଇ ଦଉନାହାନ୍ତି। ଆରେ ମାରିବୁ ଯଦି ମାରେ, ଆଉ ଟଣା ଘୋଷରା କର ନା। ତୁ ଭାବୁଥିବୁ ମୁଁ ପୋଲିସର ଲୋକ, ତତେ ଥାନାକୁ ନ ନେଇ ଏଠିକି କାହିଁ ଆଣିଛି? କାରଣ ମୁଁ ପୋଲିସର ଲୋକ ନୁହେଁ। ତାହେଲେ ତମେ କିଏ? ଗୋଧି, ଚଡ଼ି ଫ୍ୟାକ୍ଟ୍ରି ମାଲିକ ଲୋକନାଥ ପଟ୍ଟନାୟକ ପୁଅ ଗୋଧି। କହ, ସେଦିନ ତୁ ମୋ ବାପାକୁ କାହିଁ ଗୁଳି କରି ମାରିଲୁ? କହ, ଜବାବ ଦେ। କଲର ଧରିବା ଆଗରୁ ମୋ ହାଇଟ୍ ଆଉ ଫିଗର ଦେଖିଦେବ ଗଦି, ନହେଲେ ମା ରାଣ ଖାଇ କହୁଛି, ବାଡ଼େଇକି ଗାଣ୍ଡି ଫଟେଇ ଦେବି। Matric third class pass sir, ex regular. Okay, sit down. Thank you sir. ଓଡ଼ିଶାରେ ସବୁଠୁ ଅଧିକା ଗଞ୍ଜେଇ ଚାଷ କୋଉଠି ହୁଏ? ଭାତ କେତେ ଦିନ ରହିଲା ପରେ ହାଣ୍ଡିଆ ତିଆରି ହୁଏ? ଦେଶୀ ଆଉ ବିଦେଶୀ ଭିତରୁ ନିଶା ଅଧିକା କୋଉଥିରେ? କ'ଣ ହେଲା? ମାଟ୍ରିକରେ third class pass, ex regular, ଏଇ ସାଧାରଣ ପ୍ରଶ୍ନ ଉତ୍ତର ଜାଣିନା? ଓଡ଼ିଶାରେ ଯେଉଁ ଲକ୍ଷ ଲକ୍ଷ ବେକାରୀ ଯୁବକ ଚାକିରି ନ ପାଇ ବୁଲୁଛନ୍ତି, ସେଇମାନଙ୍କ ଖଟି ସ୍ଥାନରେ ହିଁ ସବୁଠୁ ଅଧିକା ଗଞ୍ଜେଇ ଚାଷ ହୁଏ। ଆମ ପରି ଯୁବକମାନଙ୍କର ଚାକିରି ନାହିଁ, ପଇସା ନାହିଁ, ଆମେମାନେ ସଜ ପଖାଳକୁ ବି ମନକୁ ବୁଝେଇ ହାଣ୍ଡିଆ ଭାବି ପିଇ ଦେଉଛୁ ସାର୍। ଦେଖ, ଏ ଚାକିରି ପାଇବାର ସମସ୍ତ ଯୋଗ୍ୟତା ତମର ଅଛି, ହେଲେ ଦବାର ଆମର ଯୋଗ୍ୟତା ନାହିଁ। ତ କୋଉ ବାଳକୁ ଡାକୁଥିଲ? ମାଙ୍କଡ଼ ବସିଛି ଡାଳରେ, ତମ ଚାକିରି ମୋ ବାଳରେ। Anyway, thank you, thank you so much.